ସାର୍ ମୁଁ ଗୋଟେ ପ୍ରଦୀପ ଡ୍ୟାନ୍ସ ଜାନାଲ ଏକ୍ୱାଫୋନିକ୍ସ। ସାର୍ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେତେବେଳେ ଆମ ଇଣ୍ଡିଆରେ ଏବେ ଲୋକ ସଂଖ୍ୟା ବୃଦ୍ଧି ପାଉଛି, ସାର୍ ଆମ ଇଣ୍ଡିଆରେ ଏବେ 140 କୋଟି ଲୋକ ଅଛନ୍ତି, ଯେତେବେଳେ 2045 ମସିହା ହେବ ସେତେବେଳେ ସାର୍ ଆମ ପୁରା ବିଶ୍ୱରେ 970 କୋଟିରୁ ଉର୍ଦ୍ଧ ଲୋକ ହେବେ, ସେତେବେଳେ ଆମ ଇଣ୍ଡିଆରେ 250 କୋଟିରୁ ଉର୍ଦ୍ଧ୍ୱ ଲୋକ ହେବେ। ଯେତେବେଳେ ଲୋକ ସଂଖ୍ୟା ବୃଦ୍ଧି ପାଇବ ସେତେବେଳେ ସାର୍ ଆମର ଏ ଚାଷ ଜମି କମି କମିଯିବ, ଆଉ ସାର୍ ଏବେ ଯେଉଁ ଚାଷ ଜମି ସେଇଟା କମି କମି ଯାଉଛି, ସେ ଜାଗାରେ ପ୍ଲଟ୍ ତିଆରି ହେଇଗଲାଣି। ସାର୍ ସେଥିପାଇଁ ମୁଁ ଗୋଟେ ଛୋଟିଆ ପ୍ରୋଜେକ୍ଟ ଆଣିଛି ଯାହା ନାଁ ହେଲା ଏକ୍ୱାଫୋନିକ୍ସ। ସାର୍ ଏଠି ସାର୍ ମୁଁ ନେଇକି ମାଛ ଚାଷ କରୁଛି, ସାର୍ ଫାର୍ଷ୍ଟ ମୁଁ କୁକୁଡ଼ା ଚାଷ କରୁଛି, ଏଠି କୁକୁଡ଼ା ଚାଷ ସାର୍, ଏଇଟା ହେଲା କୁକୁଡ଼ା ଚାଷ। ଯେଉଁ କୁକୁଡ଼ାମାନେ ଯେଉଁ ମଳ ତ୍ୟାଗ କଲେ, ମଳ ସାର୍ ସିଧା ଆସିଲା ଆମର ପାଣିରେ ପଡ଼ିଲା, ପାଣିରେ ଯଦ୍ୱାରା କି ମାଛମାନେ ତାକୁ ନ୍ୟୁଟ୍ରିସନ୍ ମିଳିଲା। ସାର୍ ହେଠି ମାଛ ଦେଖନ୍ତୁ, ମାଛ ଅଛି ରିଏଲ ମାଛ, ହେଠି ମାଛମାନେ ତାଙ୍କୁ ନ୍ୟୁଟ୍ରିସନ୍ ଖାଇଲେ, ତାଙ୍କେ ଯେଉଁ ମଳ ତ୍ୟାଗ କଲେ ସାର୍ ଗଛକୁ ନ୍ୟୁଟ୍ରିସନ୍ ମିଳିଲା, ଯଦ୍ୱାରା କି ସାର୍ ଆମର କୁକୁଡ଼ା ଚାଷ ହେଲା, ମାଛ ଚାଷ ହେଲା, ଆଉ ଶସ୍ୟ ବି ଉତ୍ପାଦନ। ଆଉ ସାର୍ ଏଇଠି ଆମ ଘର ଅଛି, ଛୋଟିଆ ଘର ବନେଇଛୁ, ଯଦ୍ୱାରା କି ପାଣି ଯେଉଁ ଅଛି ଟାଙ୍କିଟା ଘରକୁ ଥଣ୍ଡା ଲାଗିବ। ସାର୍ ଏଇ ଏଇ ପ୍ରକ୍ରିୟା କରିବା ଦ୍ୱାରା ସାର୍ ଚାଷୀକୁ କିଛିଟା ଫାଇଦା ହବ। ସାର୍ ହଁ ସାର୍